ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରାସ ପଞ୍ଚଧାଇ ସମ୍ପର୍କରେ ଆଲୋଚନା କରିବା। ରାସ ପଞ୍ଚଧାଇ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଆଲୋଚନା କରିବା, ତାପରେ ସିଧାସଳଖ ବିଷୟବସ୍ତୁକୁ ଆଲୋଚନା କରିବା। ପଞ୍ଚସଖା ଯୁଗରେ ଯେଉଁ ଧର୍ମ ଆନ୍ଦୋଳନ ହୋଇଥିଲା, ଏହି ଧର୍ମ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ଜଗନ୍ନାଥ ଦାସ। ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ସଖା ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର ଅନେକ ଦୂରରେ ଥିବା କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଦେବୀ। ଭଗବାନ ଦାସ ତାଙ୍କ ପୁଅଙ୍କଠାରେ ମହାପୁରୁଷମାନଙ୍କର ଲକ୍ଷଣ ଦେଖିବାକୁ ପାଇଥିଲେ, ସେଥିପାଇଁ ତାଙ୍କ ନାମ ଜଗନ୍ନାଥ ଦାସ ରଖିଥିଲେ। ଜଗନ୍ନାଥ ଦାସଙ୍କର 4 ରୁ 8 ବର୍ଷ ମଧ୍ୟରେ କର୍ଣ୍ଣୋଦୟ, ବ୍ରତୋପନୟନ ଇତ୍ୟାଦି କାର୍ଯ୍ୟ ସମାପ୍ତି ହୋଇଥିଲା। ଜଗନ୍ନାଥ ଦାସ ଛୋଟବେଳରୁ ବେଦ ବେଦାନ୍ତ ଉପନିଷେଦ ଶାସ୍ତ୍ରକୁ ନିଜ ଆୟତ୍ତରେ ରଖିପାରିଥିଲେ। ପରବର୍ତ୍ତୀ ସମୟରେ ପିତାମାତା ଜଗନ୍ନାଥ ଦାସଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ଚାହିଁଥିଲେ, କିନ୍ତୁ ଜଗନ୍ନାଥ ଦାସ ଅରାଜିକତା ପ୍ରକାଶ କରିଥିଲେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପା ମୃତ୍ୟୁବରଣ କରିଯାଇଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ବାପା ଜଗନ୍ନାଥ ମନ୍ଦିରର ପୁରାଣ ପୁରୋହିତ ଭାବରେ କାର୍ଯ୍ୟ କରୁଥିଲେ। ବାପାଙ୍କର ମୃତ୍ୟୁ ପରେ ତାଙ୍କ ଜାଗାରେ ଜଗନ୍ନାଥ ଦାସ ନିଯୁକ୍ତି ପାଇଥିଲେ। ବାପାଙ୍କ ମୃତ୍ୟୁବରଣ ପରେ ମା ଏକାକୀ ମନେ କରିଥିଲେ। ତାଙ୍କ ମା ସଂସ୍କୃତରେ ଅନଭିଜ୍ଞ ଥିଲେ। ଦିନକର ଘଟଣା, ପଦ୍ମାବତୀ ଦେବୀ ଶ୍ରୀମନ୍ଦିରରେ ପୁରାଣ ପୁରୋହିତଙ୍କ ଠାରୁ ପୁରାଣ ଶୁଣିବା ପରେ ପଇସା ନ ଦେଇ ପାରିବାରୁ ପୁରାଣ ପୁରୋହିତ ବହୁତ ଗାଳିଗୁଲଜ କରିଥିଲେ। ଏ ସମସ୍ତ ଘଟଣା ପରବର୍ତ୍ତୀ ସମୟରେ ଜଗନ୍ନାଥ ଦାସ ଶୁଣିବା ପରେ ମନ ଦୁଃଖ କରିଥିଲେ। ମାଙ୍କର ଦୁଃଖ ଦୂର କରିବା ପାଇଁ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ, କିନ୍ତୁ ତା ଆକ୍ଷରିକ ଅନୁବାଦ ନୁହେଁ। ନିଜସ୍ୱ ପରିକଳ୍ପିତ ଓଡ଼ିଆ ଭାଗବତକୁ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ବଟଗଛ ମୂଳରେ ଅଥବା ଗଣେଶଙ୍କ ମୂର୍ତ୍ତି ପାଖରେ ପାଠ କରୁଥିଲେ ଓ ଭକ୍ତମାନେ ଶ୍ରବଣ କରି ତନ୍ମୟ ହେଉଥିଲେ। 1509 ମସିହା ଅଥବା 1510 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ଜଗନ୍ନାଥ ଦାସଙ୍କ ଅଗାଧ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ସେ ଜଗନ୍ନାଥ ଦାସଙ୍କୁ ଅତିବଡ଼ୀର ଉପାଧି ପ୍ରଦାନ କରିଥିଲେ। କ୍ରମଶଃ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ବଢ଼ିବାକୁ ଲାଗିଲା। ଚୈତନ୍ୟ ମୃତ୍ୟୁବରଣ କରିବା ପରେ ଜଗନ୍ନାଥ ଦାସ ତାଙ୍କୁ ଝୁରି ଝୁରି ସାତଲହରୀ ମଠରେ 87 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଜଗନ୍ନାଥ ଦାସ ରଚନା କରିଥିବା ଗ୍ରନ୍ଥାବଳୀଗୁଡ଼ିକ ଯଥା ତୁଳାଭିଣା, ମୃଗୁଣୀ ସ୍ତୁତି, ଗୁପ୍ତ ଭାଗବତ, ଭବିଷ୍ୟତ ମାଳିକା, ଓଡ଼ିଆ ଭାଗବତ ଇତ୍ୟାଦି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଅମୂଲ୍ୟ ସମ୍ପଦ ଅଟେ। ଜଗନ୍ନାଥ ଦାସ ଯଦି ଭାଗବତ ଛଡ଼ା ଅନ୍ୟ କୌଣସି ଗ୍ରନ୍ଥାବଳୀ ରଚନା କରିନଥାନ୍ତେ, ସେ ଆଗରୁ ଯେତିକି ସମ୍ମାନ ପାଉଥିଲେ, ଆଜି ମଧ୍ୟ ସେତିକି ସମ୍ମାନ ପାଇଥାନ୍ତେ। ଜଗନ୍ନାଥ ଦାସ ଭାଗବତରେ 11 ସ୍କନ୍ଧ ପର୍ଯ୍ୟନ୍ତ ରଚନା କରିଛନ୍ତି, ଅର୍ଥାତ୍ ସେ 329 ଅଧ୍ୟାୟ ପର୍ଯ୍ୟନ୍ତ ରଚନା କରିଛନ୍ତି। ଆଉ 2ଟି ସ୍କନ୍ଧ ତାଙ୍କ ସମସାମୟିକ କବି ମହାଦେବ ଦାସ କିମ୍ବା ଦ୍ୱାରିକା ଦାସ ରଚନା କରିଥିବାର ସୂଚନା ମିଳେ। ଶ୍ରୀମଦ୍ ଭାଗବତର 10ମ ସ୍କନ୍ଧ ଅଥବା ଗୋପଲୀଳାର 5ଟି ଅଧ୍ୟାୟକୁ କେନ୍ଦ୍ର କରି ରାସ ପଞ୍ଚଧାଇ ଗଢ଼ି ଉଠିଛି। ସେ 5ଟି ଅଧ୍ୟାୟ ହେଉଛି, ପ୍ରଥମ ହେଉଛି ତ୍ରିଂଶ ଅଧ୍ୟାୟ, ଯାହାକୁ 30 ଅଧ୍ୟାୟରେ ଗଣନା କରାଯାଇଛି, କିନ୍ତୁ ମୂଳ ଭାଗବତରେ 29 ଅଧ୍ୟାୟରେ ରହିଛି। 31 ଅଧ୍ୟାୟ, ଯାହାକୁ ଜଗନ୍ନାଥଙ୍କ ଭାଗବତରେ 31 ଅଧ୍ୟାୟ ଭାବରେ ଗ୍ରହଣ କରାଯାଏ, କିନ୍ତୁ ମୂଳ ଭାଗବତରେ ତାହା 30 ଅଧ୍ୟାୟରେ ଗ୍ରହଣ କରାଯାଏ। 32 ଅଧ୍ୟାୟ, ଯାହାକୁ ଜଗନ୍ନାଥଙ୍କ ଭାଗବତରେ 32 ଅଧ୍ୟାୟ ଭାବରେ ଗ୍ରହଣ କରାଯାଏ,
କିନ୍ତୁ ମୂଳ ଭାଗବତ ଅନୁସାରେ ଏହା 31 ଅଧ୍ୟାୟରେ ସ୍ଥାନିତ। ତ୍ରୟୋତ୍ରିଂଶ ଅଧ୍ୟାୟ, ଯାହାକୁ ଜଗନ୍ନାଥ ଦାସଙ୍କ ଭାଗବତରେ 33 ଅଧ୍ୟାୟରେ ଗ୍ରହଣ କରାଯାଏ, ମୂଳ ଭାଗବତରେ ତାହାକୁ 32 ଅଧ୍ୟାୟରେ ଗ୍ରହଣ କରାଯାଏ। ଚତୁର୍ତ୍ରିଂଶ ଅଧ୍ୟାୟ, ଯାହାକୁ ଜଗନ୍ନାଥ ଦାସଙ୍କ ଭାଗବତରେ 34 ଅଧ୍ୟାୟ ଭାବରେ ଗ୍ରହଣ କରାଯାଏ, କିନ୍ତୁ ମୂଳ ଭାଗବତରେ ତାହାକୁ 33 ଅଧ୍ୟାୟରେ ଗ୍ରହଣ କରାଯାଏ। ଏହି 5ଟି ଅଧ୍ୟାୟକୁ କେନ୍ଦ୍ର କରି ରାସ ପଞ୍ଚଅଧ୍ୟାୟ ଗଢ଼ି ଉଠିଛି ବୋଲି ଆମେମାନେ କହିପାରିବା। ଏବେ ଆମେ ରାସ ପଞ୍ଚଅଧ୍ୟାୟର କଥାବସ୍ତୁକୁ ଆଲୋଚନା କରିବା। ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ଭାବ ଅନୁବାଦ କରିଥିଲେ ମଧ୍ୟ ଯେପରି ମନେ ହୁଏ, ରାସ ପଞ୍ଚଅଧ୍ୟାୟର ସେ ଆକ୍ଷରିକ ଅନୁବାଦ କରିଛନ୍ତି। ଅଥଚ ଏହି 5 ଅଧ୍ୟାୟର ରଚନା କାଳରେ ସେ ଏକ ମୌଳିକ ଓ ସ୍ୱତନ୍ତ୍ର ସଂଯୋଜନା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ସଂସ୍କୃତ ଓ ଓଡ଼ିଆ ଭାଗବତର ରାଧାକୃଷ୍ଣ ତତ୍ତ୍ୱ ମଧ୍ୟରେ ଦୃଷ୍ଟି ଆକର୍ଷଣକାରୀ ପାର୍ଥକ୍ୟର ସୂଚନା ମିଳୁଅଛି। ତାହା ବୃନ୍ଦାବତୀ ଚରିତ୍ରକୁ କେନ୍ଦ୍ର କରି। ସଂସ୍କୃତ ଭାଗବତର ରାସଲୀଳା ପ୍ରସଙ୍ଗରେ ବ୍ୟାସଦେବ କୌଣସି ଗୋପବଧୂର ନାମ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଜଗନ୍ନାଥ ଦାସ ବୃନ୍ଦାବତୀର ନାମ ଉଲ୍ଲେଖ କରିଛନ୍ତି। ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହେବା ପରେ ଯେଉଁ ସୁକୃତକାରିଣୀ ସହିତ ଏକାନ୍ତରେ ମିଳନ ହୋଇ ପୁଣି ତାକୁ ପରିତ୍ୟାଗ କରି ଚାଲିଯାଇଥିଲେ, ଜଗନ୍ନାଥ ଦାସ ତାହାରି ନାମ ଦେଇଥିଲେ ବୃନ୍ଦାବତୀ। କିନ୍ତୁ ଏହି ବୃନ୍ଦାବତୀ ଚରିତ୍ର ମୂଳ ଭାଗବତରେ ନାହିଁ। ତ୍ରିଂଶ ଅଧ୍ୟାୟ ହେଉଛି ରାସ ପଞ୍ଚଅଧ୍ୟାୟର ପ୍ରଥମ ଅଧ୍ୟାୟ। ଅଧ୍ୟାୟର ପ୍ରାରମ୍ଭରେ ଶ୍ରୀକୃଷ୍ଣ ବିଚାର କରୁଛନ୍ତି ଯେ, ଅନେକ ଜନ୍ମର ଅନେକ ତପସ୍ୟା ପରେ ମୋର ଭକ୍ତମାନେ ଷୋଳଶହ ଗୋପନାରୀ ରୂପରେ ବ୍ରଜଭୂମିରେ ଆବିର୍ଭୂତ ହୋଇଛନ୍ତି। ଆଜି ସେମାନଙ୍କର ଆଶା ପୂର୍ଣ୍ଣ କରିବି। ଏହି କଥା ଚିନ୍ତା କରି ବଂଶୀରେ ବିରହ ସ୍ୱର ସଞ୍ଚାର କଲେ। ତ୍ରିଭଙ୍ଗ ଛନ୍ଦରେ ଉଭା ହୋଇ ମୁରଲୀଧାରୀ ଶ୍ରୀକୃଷ୍ଣ ପ୍ରାଣସ୍ପର୍ଶୀ ସ୍ୱରରେ ଗୋପଙ୍ଗନାମାନଙ୍କର ନାମ ଧରି ଆହ୍ୱାନ କଲେ। ଶାରଦୀୟ ରଜନୀ, ଆକାଶରେ ନିର୍ମଳ ଚନ୍ଦ୍ର, ନାନା ପୁଷ୍ପର ସୁଗନ୍ଧରେ ପରିମଳ ପବନ ପ୍ରବାହିତ ହେଉଅଛି। ଯମୁନା ପୁଳିନରେ କଦମ୍ବ ବୃକ୍ଷ ତଳେ ଥାଇ ମାୟାଧର ଶ୍ରୀକୃଷ୍ଣ ମାୟା ବିସ୍ତାର କରିବାକୁ ଲାଗିଲେ। କୃଷ୍ଣଙ୍କୁ କାନ୍ତ ରୂପରେ ପାଇବା ପାଇଁ ଗୋପବଧୂମାନେ କାଳିନ୍ଦୀ ନଦୀ ତଟରେ ଶଙ୍କର ଗୌରୀଙ୍କୁ ପୂଜା କରିଥିଲେ। ଶ୍ରୀକୃଷ୍ଣ ତାହା ଜାଣି ସେମାନଙ୍କ ବସ୍ତ୍ରହରଣ କରିଥିଲେ ଓ ଗୋପବଧୂଙ୍କର କାମନା ପୂର୍ଣ୍ଣ କରିବେ ବୋଲି ବଂଶୀ ସ୍ପର୍ଶ କରି ପ୍ରତିଜ୍ଞା କରିଥିଲେ। ବଂଶୀ ସ୍ୱନ ଶୁଣି ଶ୍ରୀକୃଷ୍ଣଙ୍କର ବେଣୁ ଛୁଇଁ ପ୍ରତିଜ୍ଞା କରିବା କଥା ସମ୍ପ୍ରତି ଗୋପବଧୂମାନଙ୍କର ସ୍ମରଣ ହେଲା ଏବଂ ଏବେ ସେମାନଙ୍କର କାମନା ପୂର୍ଣ୍ଣ ହେବ ଭାବି ଭାବବିହ୍ୱଳ ଅବସ୍ଥାରେ ସମସ୍ତେ ବଣକୁ ଧାଇଁଲେ। ଗୋପୀମାନଙ୍କର ପତିପୁତ୍ର ପରିବାର ବାଧା ଦେଲେ, କିନ୍ତୁ ତାହା ଲଙ୍ଘନ କରି ସେମାନେ ବନଗମନ କରିଥିଲେ। ଏହି ରୁଗ୍ଣ କ୍ଷୀଣାଙ୍ଗୀ ଗୋପୀ ଏହି ଗହଳ ଚହଳ ମଧ୍ୟରେ ଯାଇ ନ ପାରିବାରୁ ତାର ସ୍ୱାମୀ ତାକୁ ଦୃଢ଼ ଭାବରେ ବନ୍ଧନ କରି ଅନେକ ମାଡ଼ ଦେଲା। କଷ୍ଟ ସହ୍ୟ କରି ନ ପାରି ଉକ୍ତ ଗୋପୀ ମୃତ୍ୟୁର ଶିକାର ହେଲା ଏବଂ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲୀନ ହେଲା। ଅନ୍ୟାନ୍ୟ ଗୋପୀମାନେ ଅରଣ୍ୟରେ ଯାଇ ଶ୍ରୀକୃଷ୍ଣଙ୍କୁ ଭେଟିଲେ। ଗୋପୀମାନଙ୍କୁ ଦେଖି ଶ୍ରୀକୃଷ୍ଣ ପ୍ରଶ୍ନ କଲେ, ଏ ଅନ୍ଧକାରାଚ୍ଛନ୍ନ ରାତ୍ରିରେ ତୁମ୍ଭେମାନେ କାହିଁକି ଆସିଲ? ପିତାମାତାଙ୍କର ସବୁ କୁଶଳ ତ? ବ୍ରଜକୁ କୌଣସି ବିପଦ ପଡ଼ିଲା କି? ମୁରଲୀ ନାଦ ଶୁଣି ଯଦି ଚାଲି ଆସିଛ, ମୋତେ ତ ଦେଖିଲ, ଏବେ ପ୍ରତ୍ୟାବର୍ତ୍ତନ କର। ତୁମ୍ଭମାନଙ୍କର ମାତା, ପିତା, ପୁତ୍ର ପ୍ରଭୃତି ତୁମ୍ଭମାନଙ୍କୁ ଖୋଜୁଛନ୍ତି, ନ ପାଇ କ୍ରୁଦ୍ଧ ହେବେ। ତୁମ୍ଭମାନଙ୍କର ଜାତି ନଷ୍ଟ ହେବ। ବନ୍ଧୁବାନ୍ଧବ ତୁମ୍ଭମାନଙ୍କ ଗୃହରେ ଅନ୍ନ ଜଳସ୍ପର୍ଶ କରିବେ ନାହିଁ। ଯଦି ଅଜ୍ଞାତବଶତଃ ଆସିଥାଅ, ବନାନୀର ସୌନ୍ଦର୍ଯ୍ୟ ତ ଦେଖିଲ, ମୋର ରୂପ ମଧ୍ୟ ଦେଖିଲ, ଆଉ ବିଳମ୍ବ ନ କରି ଶୀଘ୍ର ଘରକୁ ବାହୁଡ଼ି ଯାଅ। ସ୍ୱାମୀମାନଙ୍କର ସେବା କର, ଶିଶୁ ସନ୍ତାନଙ୍କୁ ସ୍ତନ୍ୟଦାନ କରାଅ। ତୁମମାନଙ୍କର କର୍ତ୍ତବ୍ୟ ହେଉଛି ସ୍ୱାମୀ ସନ୍ତାନ ଓ ସ୍ୱାମୀମାନଙ୍କର ସମସ୍ତ ଇଷ୍ଟ ବ୍ୟକ୍ତିମାନଙ୍କର ସେବା ଶୁଶ୍ରୂଷା କରିବା। ପୂର୍ବାର୍ଜିତ କର୍ମ ହେତୁ ସ୍ତ୍ରୀର ସ୍ୱାମୀଲାଭ ହୋଇଥାଏ। ସ୍ୱାମୀ ଯଦି ଅସୁନ୍ଦର
ଦୁଃଖୀ ଦରିଦ୍ର କିମ୍ବା ବ୍ୟାଧିଗ୍ରସ୍ତ ହୋଇଥାଏ, ତଥାପି ତାଙ୍କ ପାଦରେ ମନୋନିବେଶ କରି ସେବା କରିବା। କାରଣ ସ୍ତ୍ରୀ ପକ୍ଷରେ ସ୍ୱାମୀ ହେଉଛି ଭଗବାନ। ଯେଉଁ ରମଣୀମାନେ ପରପୁରୁଷ ସଙ୍ଗ ସୁଖରେ ମନୋନିବେଶ କରନ୍ତି ସେମାନଙ୍କୁ ନର୍କ ଭୋଗ କରିବାକୁ ପଡ଼େ। ଉଭୟ ଲୋକରେ ସେମାନେ ନିନ୍ଦିତ ହୁଅନ୍ତି ଓ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହୁଅନ୍ତି। ଶ୍ରୀକୃଷ୍ଣ କହିଲେ ଯେ ଯେଉଁମାନେ ଦୂରରେ ଥାଇ ମୋତେ ଚିନ୍ତା କରନ୍ତି ସେମାନଙ୍କର ଭ୍ରମ ଦୂର ହୁଏ ଓ ସେମାନେ ମୁକ୍ତି ଲାଭ କରନ୍ତି। ଯେଉଁମାନେ ମୋର ନିକଟରେ ରୁହନ୍ତି ସେମାନେ ମୋତେ ଭଜନ୍ତି ନାହିଁ। ଗୋପୀମାନେ ଶ୍ରୀକୃଷ୍ଣଙ୍କ ଉପଦେଶର ବାକ୍ୟ ଶୁଣି ମୁଣ୍ଡରେ ବଜ୍ର ପଡ଼ିଲା ପରି ଦୁଃଖ ଅନୁଭବ କଲେ। ଗୋପବଧୂମାନଙ୍କ ନୟନରେ ଅଶ୍ରୁ, ଚିନ୍ତାଗ୍ରସ୍ତ ମନରେ ବିକଳ ଭାବନାର ବନ୍ୟା। ଦୁଃଖ ସାଗରରେ ନିମଜ୍ଜନ ଗୋପୀମାନେ ମୃତ୍ୟୁବତ୍ ପ୍ରତୀୟମାନ ହେଲେ। ଶ୍ରୀକୃଷ୍ଣଙ୍କ ପାଦତଳେ ପଡ଼ି ଶୋକ ଗଦଗଦ ହୋଇ ଗୋପୀମାନେ ଗୋପୀନାଥଙ୍କୁ କୁହନ୍ତି, ତୁମରି ପାଇଁ ପତିପୁତ୍ର ଘର ସଂସାର ଛାଡ଼ି ଆମେ ଆସିଲୁ, କିନ୍ତୁ କେଉଁ କୂଳକୁ ହେଲୁ ନାହିଁ। ସ୍ୱାମୀପାଦ ସେବା ସମ୍ପର୍କରେ ତୁମେ ଯେଉଁ ସବୁ କଥା କହିଲ ତାହା ଆମ୍ଭମାନଙ୍କର ଉଚିତ ଧର୍ମ, କିନ୍ତୁ ତୁମେ ଯେ ସକଳ ପ୍ରାଣୀଙ୍କର ପ୍ରାଣର ପ୍ରଭୁ। ତୁମେ ଯଶୋଦାନନ୍ଦନ ନୁହେଁ, ତୁମେ ହେଉଛ ଅନାଦି ପ୍ରଭୁ ନିରଞ୍ଜନ। ଯମୁନା ପୁଳିନରେ ବ୍ରତାଚରଣ କରି ଆମ୍ଭେମାନେ ଯାହା ପ୍ରାର୍ଥନା କରିଥିଲୁ, ହେ ପ୍ରଭୁ ତୁମ୍ଭେ କ'ଣ ତାହା ଜାଣ ନାହିଁ? ଆମ୍ଭମାନଙ୍କ ବସ୍ତ୍ରହରଣ କରି ବେଣୁ ଛୁଇଁ ଶପଥ କରି ତୁମେ ପରା କହିଥିଲ ବୃନ୍ଦାବନକୁ ନେଇ ଆମ୍ଭମାନଙ୍କର ଆଶା ପୂର୍ଣ୍ଣ କରିବ। ଆମ୍ଭ ପ୍ରତି ଯଦି ଦୟା ନାହିଁ, ବଂଶୀସ୍ୱନ ଶୁଣାଇ ଆହ୍ୱାନ କଲ କାହିଁକି? କାମନା ନଳରେ ଆମ୍ଭମାନଙ୍କର ହୃଦୟ ପୋଡ଼ି ଯାଉଅଛି। ତୁମ ଅଧରର ଅମୃତ ଜଳ ବର୍ଷଣ କରି ସେହି କାମାଗ୍ନିକୁ ନିର୍ବାପିତ କର। ଅଭିମାନିନୀ ଗୋପବଧୂମାନେ କହୁଛନ୍ତି, ତୁମେ ପୂତନାର ପ୍ରାଣନାଶ କରିଛ, ଆମ୍ଭମାନଙ୍କୁ ରକ୍ଷା କରିବ କିପରି? ତୁମକୁ ନ ପାଇଲେ ସକଳ ଗୋପବଧୂଙ୍କର ପ୍ରାଣ ହାନି ଘଟିବ। ମୁନିମାନେ ତୁମର ଯେଉଁ ପାଦକୁ ସର୍ବଦା ଧ୍ୟାନ କରୁଥାନ୍ତି, ସେହି ପାଦରେ ଆମ୍ଭେମାନେ ଶରଣ ପଶିଛୁ, ଆମର ପ୍ରାଣ ରକ୍ଷା କର। ଗୋପୀମାନଙ୍କର କରୁଣ ସଂଳାପ ଶୁଣି ଦୟାମୟ ଦୟା ପ୍ରଦର୍ଶନ କଲେ। ବାହୁ ପ୍ରସାରିତ କରି ଆସ ବୋଲି ଗୋପବଧୂମାନଙ୍କୁ ସେ ଆହ୍ୱାନ କଲେ। ଗୋପୀମାନଙ୍କ ପିଣ୍ଡରେ ଯେପରି ପ୍ରାଣର ସଞ୍ଚାର ହେଲା। ଆନନ୍ଦ ମନରେ ଶ୍ରୀକୃଷ୍ଣଙ୍କୁ ଆଲିଙ୍ଗନ କରି ଗୋପୀମାନେ ପୁଲକିତ ହେଲେ। ବନଫୁଲ ସଂଗ୍ରହ କରି ବନମାଳୀଙ୍କୁ ତାହାର ମାଳା ପିନ୍ଧାଇ ବର ରୂପେ ବରଣ କଲେ। ଯମୁନା ପୁଳିନରେ ଗୋଟିଏ ବାଲିକୁଦରେ ଯୋଗେଶ୍ୱର କୃଷ୍ଣ ମାୟାବଳରେ 16 ସହସ୍ର ରୂପ ପରିଗ୍ରହଣ କରି ଗୋପରମଣୀମାନଙ୍କ ସହିତ ରମଣ କରିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କର ରମଣରସ ପାଇଁ ଗୋପୀମାନଙ୍କ ମନରେ ଗର୍ବଭାବ ସଞ୍ଚାର ହେଲା। ନିଜ ନିଜକୁ ଭାଗ୍ୟବତୀ ମନେକରି ଏହି ଜଗତ ମଧ୍ୟରେ ନିଜ ନିଜକୁ ଗୋପୀମାନେ ସର୍ବଶ୍ରେଷ୍ଠ ବୋଲି ବିବେଚନା କଲେ। ଗୋପୀମାନଙ୍କ ପରି କୃଷ୍ଣଭକ୍ତ ଦେବତାମାନେ ମଧ୍ୟ ହୋଇପାରି ନାହାନ୍ତି ଭାବି ସେମାନେ ଗର୍ବିତ ହେଲେ। ଗୋପୀମାନଙ୍କର ମନୋଭାବ ଅବଗତ ହୋଇ ଶ୍ରୀକୃଷ୍ଣ ମାୟାବଳରେ ସମ୍ମୁଖବର୍ତ୍ତିନୀ ଗୋପବଧୂ ବୃନ୍ଦାବତୀକୁ ସାଙ୍ଗରେ ଧରି ଅନ୍ତର୍ଦ୍ଧାନ ହୋଇଗଲେ। ଘଡ଼ିକ ମଧ୍ୟରେ ଶ୍ରୀକୃଷ୍ଣ ନାହାନ୍ତି ବୋଲି ଗୋପଯୁବତୀମାନେ ଜାଣିପାରି ଭୟରେ କାତର ହୋଇ ଚତୁର୍ଦ୍ଦିଗ ନିରୀକ୍ଷଣ କରି କମ୍ପିବାକୁ ଲାଗିଲେ। ଶ୍ରୀକୃଷ୍ଣଙ୍କ ମାୟାବଳରେ ସ୍ୱଚ୍ଛ ଶାରଦୀୟ ଆକାଶର ନିର୍ମଳ ଚନ୍ଦ୍ରକୁ ମେଘ ଆଚ୍ଛାଦନ କରିଥିଲା। ଯମୁନା ପୁଳିନରେ ଗୋପାଙ୍ଗନାମାନେ ଘନ ଅନ୍ଧକାର ମଧ୍ୟରେ ବ୍ୟସ୍ତ ବିକଳ ହେବାକୁ ଲାଗିଲେ। ଶିଶୁ ପରି ଉଚ୍ଚ କଣ୍ଠରେ ସେମାନେ କ୍ରନ୍ଦନ କରିବାକୁ ଲାଗିଲେ। ତାପରେ ମୋହାଚ୍ଛନ୍ନ ଓ ଶୋକଭରା ଅବସ୍ଥାରେ ଶ୍ରୀକୃଷ୍ଣଙ୍କୁ ଆହ୍ୱାନ କରିବାକୁ ଲାଗିଲେ। ବନରୁ ବନାନ୍ତର ଶ୍ରୀକୃଷ୍ଣ ଅନ୍ୱେଷଣରେ ଗୋପୀମାନେ ରହିଛନ୍ତି। ପଥ ପାର୍ଶ୍ୱରେ ବୃକ୍ଷଲତା ଫୁଲଫଳ ଯାହାକୁ ଦେଖୁଛନ୍ତି ବିକଳ କଣ୍ଠରେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କ କଥା।
ଗୋପବଧୂଗଣ ସମ୍ପତ୍ତି ପାଗଳନୀ ପ୍ରାୟ। ସେମାନେ ନିଜକୁ ଆଉ ଗୋପବଧୂ ବୋଲି ବିଚାରୁ ନାହାନ୍ତି। ଶ୍ରୀକୃଷ୍ଣ ଓ ସେମାନଙ୍କ ମଧ୍ୟରେ ଯାହା କିଛି ଭେଦଭାବ ଥିଲା, ଏଇ ବିରହ ଅବସ୍ଥାରେ ତାହା ଦୂର ହୋଇଯାଇଛି। ନିଜକୁ କୃଷ୍ଣ ମନେ କରି ଉନ୍ମାଦିତ ଗୋପବଧୂ ବୃନ୍ଦ ନାନା ଉନ୍ମତ୍ତ କ୍ରୀଡ଼ା ପ୍ରଦର୍ଶନ କରିବାକୁ ଲାଗିଲେ। ପୂତନା ଭୂମିକାରେ ଅବତୀର୍ଣ୍ଣ ଏକ ଗୋପବଧୂ କୃଷ୍ଣ ଭୂମିକା ଗ୍ରହଣ କରିଥିବା ଅନ୍ୟ ଗୋପୀ ନିହିତ କରିବାର ଅଭିନୟ ପ୍ରଦର୍ଶନ କରିଛନ୍ତି। ଗୋପୀମାନେ ଶକଟା, ତୃଣାବର୍ତ୍ତ, ବର୍ଷାସୁରା, ବକାସୁର ପ୍ରଭୃତି ନିହିତ ହେବାର ଅଭିନୟ ପ୍ରଦର୍ଶନ କରିଚାଲିଛନ୍ତି। ଏହିପରି ଉନ୍ମାଦ ଅବସ୍ଥାରେ ବନରୁ ବନାନ୍ତର ଘୋର ଅନ୍ଧକାର ପଥ ପରିକ୍ରମା କରୁ କରୁ ଏକ ଗୋପବଧୂ ଗୋଟିଏ ବାଲିକୁଦ ଉପରେ ଧ୍ୱଜ, ଅଙ୍କୁଶ, ପଦ୍ମ ପ୍ରଭୃତିର ଚିହ୍ନ ଲକ୍ଷ୍ୟ କଲା। ତାହା ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ବୋଲି ସମସ୍ତେ ଜାଣିପାରିଲେ। ଆଉ କିଛି ଦୂର ଅଗ୍ରସର ହେଲା ପରେ ଆଉ ଏକ ପାଦଚିହ୍ନ ମଧ୍ୟ ସେମାନଙ୍କ ଦୃଷ୍ଟି ପଥାରୂଢ଼ ହେଲା। ବାଲିରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଗଭୀରକୁ ପ୍ରବେଶ କରିଥିବାର ଲକ୍ଷ୍ୟ କରି ଗୋପୀମାନେ ବୁଝିପାରିଲେ ଯେ କୌଣସି ଏକ ରମଣୀକୁ କାନ୍ଧରେ ବସାଇ ଶ୍ରୀକୃଷ୍ଣ ଏହି ପଥରେ ଚାଲିଯାଇଛନ୍ତି। ଶ୍ରୀକୃଷ୍ଣଙ୍କ ସହିତ ଅନ୍ତର୍ଦ୍ଧାନ ହୋଇଯାଇଥିବା ବୃନ୍ଦାବତୀ ତାଙ୍କର ଏକାନ୍ତ ଅନୁରାଗିଣୀ ବୋଲି ମନରେ ଗର୍ବ ପ୍ରକାଶ କଲା। ବୃନ୍ଦାବତୀର ମନୋଭାବ ଅବଗତ ହୋଇ ଶ୍ରୀକୃଷ୍ଣ ମାୟା ବିସ୍ତାର କଲେ। ବୃନ୍ଦାବତୀ କହିଲା ଯେ ମୁଁ ଆଉ ଅଗ୍ରସର ହେବାକୁ ଅକ୍ଷମ। ମୋଠାରେ ଯଦି ତୁମର ମନ ଅଛି, କାନ୍ଧରେ ବସାଇ ନେଇଚାଲ। ଶ୍ରୀକୃଷ୍ଣ ହସ ହସ ମୁଖରେ ବୃନ୍ଦାବତୀକୁ କାନ୍ଧରେ ବସିବା ପାଇଁ ଆହ୍ୱାନ କଲେ। ବୃନ୍ଦାବତୀ ଶ୍ରୀକୃଷ୍ଣଙ୍କ କାନ୍ଧରେ ବସି କିଛି ଦୂର ଯିବା ପରେ ତାକୁ କାନ୍ଧରୁ ଫିଙ୍ଗି ଦେଇ ଶ୍ରୀକୃଷ୍ଣ ଅନ୍ତର୍ଦ୍ଧାନ ହୋଇଗଲେ। ମୁହଁମାଡ଼ି ବୃନ୍ଦାବତୀ କଚାଡ଼ି ହୋଇ ତଳେ ପଡ଼ିଲା। ଅଧରରୁ ରକ୍ତସ୍ରାବ ହୋଇଛି। କିଛି ସମୟ ସଂଜ୍ଞାହୀନ ହୋଇ ରହିବା ପରେ ଯେତେବେଳେ ଚେତନାବସ୍ଥାକୁ ଫେରିଲା, ଶ୍ରୀକୃଷ୍ଣଙ୍କୁ ଖୋଜି ବୃନ୍ଦାବତୀ ବିକଳରେ କ୍ରନ୍ଦନ କରିବାକୁ ଲାଗିଲା। ନେପଥ୍ୟରେ ଥାଇ ବୃନ୍ଦାବତୀର କରୁଣ କ୍ରନ୍ଦନ ଧ୍ୱନି ଶୁଣି ତାହା ସହିତ ଗୋପୀମାନେ ଯାଇ ମିଳିତ ହେଲେ। ବୃନ୍ଦାବତୀ ସମେତ ସମସ୍ତ ଗୋପାଙ୍ଗନା ବର୍ତ୍ତମାନ ଶ୍ରୀକୃଷ୍ଣଙ୍କୁ ଖୋଜିବା ପାଇଁ ବିକଳ ମନରେ ଗହନ ବନ ମଧ୍ୟରେ ପ୍ରବେଶ କଲେ। କିନ୍ତୁ ଘୋର ଅନ୍ଧକାର ମଧ୍ୟରେ ପଥ ଖୋଜି ନ ପାଇବାରୁ ଭୟତ୍ରସ୍ତ ହୋଇ ସେମାନେ କାଳିନ୍ଦୀ କୂଳକୁ ଫେରିଆସିଲେ। ଶ୍ରୀକୃଷ୍ଣଙ୍କ ଚରଣରେ ମନୋନିବେଶ କରି ଗୋପୀମାନେ ବାଲିକୁଦ ଉପରେ ବସି କ୍ରନ୍ଦନ କରୁଛନ୍ତି। ଶ୍ରୀକୃଷ୍ଣଙ୍କର ସମସ୍ତ ସଦ୍ଗୁଣ ମଧ୍ୟ ସ୍ମରଣ କରୁଛନ୍ତି। କୃଷ୍ଣଙ୍କର ବ୍ରଜଭୂମିରେ ଆବିର୍ଭାବ ହେବା ସମୟରୁ ଗୋପୀମାନଙ୍କର ଗୃହ ଧନଧାନ୍ୟରେ ପୂର୍ଣ୍ଣ ହୋଇଛି। ଲକ୍ଷ୍ମୀ ସେଠାରେ ଯେପରି ସ୍ଥାବର ହୋଇ ଯାଇଛନ୍ତି। ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ନିଜ ନିଜର ଜୀବନ ପରି ଅତି ପ୍ରିୟ ମନେ କରିଛନ୍ତି। ଉଚ୍ଚକଣ୍ଠରେ କ୍ରନ୍ଦନରତା ଗୋପୀମାନେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସେମାନଙ୍କର ଅନ୍ୟ ଗତି ନାହିଁ ବୋଲି କହୁଛନ୍ତି। ଗୋପୀମାନେ ବିରହରେ ବିଦଗ୍ଧ ହୋଇ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସଘାତକତା ବୋଲି ମଧ୍ୟ କହୁଛନ୍ତି। କହୁଛନ୍ତି, ହେ ମୟୂରପୁଚ୍ଛଧାରୀ ନବୀନ ନଟବର ନାଗର, ତୁମ୍ଭର କୋମଳ ଚରଣକୁ କଷ୍ଟ ହେବ ବୋଲି ଆମ୍ଭମାନଙ୍କର କର୍କଶ କଠିନ ବକ୍ଷୋଜରେ ତାହା କେବେ ଚାପି ଧରିନାହୁଁ। ତୁମର ସେହି କୋମଳ ପାଦ ଏ ଅନ୍ଧକାରପୂର୍ଣ୍ଣ ରଜନୀର କର୍ଣ୍ଣକିତ ପଥରେ ଆହା କେତେ କ୍ଷତବିକ୍ଷତ ହେଉନଥିବ। ତୁମରି ପାଇଁ, କେବଳ ତୁମରି ପାଇଁ ଆମ୍ଭମାନଙ୍କ ମନ ବିଷାଦ ବେଦନାରେ ପୂର୍ଣ୍ଣ ହୋଇ ଉଠିଛି। କବିଙ୍କ ଭାଷାରେ ତୋପାହୁଁ ଅନ୍ୟ ଗତି ନାହିଁ ନିରାଶ ନ କର ଗୋସାଇଁ। ଏପରି ବିକଳ ନିବେଦନ କରି ଭୟତ୍ରସ୍ତ ମନରେ ସକଳ ଗୋପବଧୂ ବାଲିକୁଦ ଉପରେ ବସି କ୍ରନ୍ଦନ କରୁଛନ୍ତି। ନେପଥ୍ୟରେ ଥାଇ ଶ୍ରୀକୃଷ୍ଣ ଗୋପୀମାନଙ୍କ ବିକଳ କ୍ରନ୍ଦନ ଧ୍ୱନି ଶୁଣି ସନ୍ତୁଷ୍ଟ ହେଲେ। ତାପରେ ହଠାତ୍ ଗୋପବଧୂମାନଙ୍କ ଗୃହରେ ଆସି ଉପସ୍ଥିତ ହୋଇଗଲେ। ବାହୁ ପ୍ରସାରିତ କରି ଆସ ଆସ ବୋଲି ଶ୍ରୀକୃଷ୍ଣ ଯେତେବେଳେ ଆହ୍ୱାନ କଲେ, ଏକାବେଳେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଭିଡ଼ି ଆଦର ଆଲିଙ୍ଗନ ପ୍ରଭୃତି କରିବାକୁ ଲାଗିଲେ।
ତାପରେ ଭକ୍ତିଭାବ ସମ୍ପର୍କରେ ଗୋପୀମାନେ ପ୍ରଶ୍ନ କରିଛନ୍ତି। ଶ୍ରୀକୃଷ୍ଣ ତାହାର ଉତ୍ତର ଦେବା ସଙ୍ଗେ ସଙ୍ଗେ ଗୋପୀମାନଙ୍କର ଭାବର ମହତ୍ଵ ସମ୍ପର୍କରେ କହୁଛନ୍ତି। ଭାବ ନଥିଲେ ଭକ୍ତି ନାହିଁ, ତେଣୁ ଭକ୍ତିଭାବ ହେଉଛି ଏହିପରି। ମୋତେ ଭକତି ଯେ କରନ୍ତି, ଏମନ୍ତ ହୁଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ, ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ସେଇ ଧନ, ବିଷାଦ ହୁଏ ତାର ମନ। ଗୋପୀମାନଙ୍କର ଭାବ ଏହିପରି ବୋଲି ଶ୍ରୀକୃଷ୍ଣ କହୁଛନ୍ତି। ଜନକ ଜନନୀ ଭାବ କିପରି, ତାହାର ସୂଚନା ମଧ୍ୟ ଦେଇଛନ୍ତି। କୃଷ୍ଣଙ୍କର କଥା ଶୁଣି ଗୋପୀମାନଙ୍କର ଦୁଃଖ ଦୂର ହେଲା। ତାପରେ ଯମୁନା କୂଳରେ ଯେଉଁ ବାଲିକୁଦ ଉପରେ ସମସ୍ତେ ବସିଥିଲେ, ଶ୍ରୀକୃଷ୍ଣ ସେହିଠାରେ କେଳିରସ ଆରମ୍ଭ କଲେ। ମାୟାବଳରେ ଶ୍ରୀକୃଷ୍ଣ 16 ସହସ୍ର ରୂପ ଧାରଣ କଲେ। ଯମୁନା ପୁଳିନରେ ଚକ୍ରାକିତ ରଜନୀର ଏହି ଗୋପୀକୃଷ୍ଣ ମିଳନର ଦୃଶ୍ୟ ଦେଖି ସ୍ୱର୍ଶର ଦେବତାମାନେ ଦୁନ୍ଦୁଭି ବାଦନ କଲେ, ପୁଷ୍ପବୃଷ୍ଟି କଲେ। ତାପରେ ଗୋପବଧୂମାନେ ନୃତ୍ୟ କରୁଛନ୍ତି, ଶ୍ରୀକୃଷ୍ଣ ଗାଉଛନ୍ତି ଗୀତ। ଗୋପୀମାନେ ମଧ୍ୟ ଗୀତ ଗାଇବାକୁ ଆରମ୍ଭ କଲେ। ଜଣେ ଗୋପୀ ଶ୍ରୀକୃଷ୍ଣଙ୍କ ସହିତ ଶାସ୍ତ୍ରୀୟ ରୀତିରେ ସଙ୍ଗୀତର ଆଳାପ କଲେ। ଆଉ ଏକ ଗୋପୀ ଶାସ୍ତ୍ରୀୟ ରାଗରାଗିଣୀରେ ସଙ୍ଗୀତ ଗାନ କରି ଶ୍ରୀକୃଷ୍ଣଙ୍କ ପ୍ରଶଂସା ଭାଜନ ହେଲା। ବର୍ତ୍ତମାନ ଶ୍ରୀକୃଷ୍ଣ ନୃତ୍ୟ ମଧ୍ୟ ଆରମ୍ଭ କରି ଦେଇଛନ୍ତି। ନୃତ୍ୟଗୀତ ହେତୁ ଗୋପୀମାନଙ୍କର ଯେଉଁ ଶ୍ରମଜନିତ ସେଦ, ଶ୍ରୀକୃଷ୍ଣ ତାହା ପୋଛି ଦେଉଛନ୍ତି। ଦୀର୍ଘ ସମୟର ନୃତ୍ୟଗୀତ ପରେ ଶ୍ରୀକୃଷ୍ଣ ପ୍ରଥମେ କାଳିନ୍ଦୀ ଜଳରେ ପ୍ରବେଶ କଲେ। ଗୋପୀମାନେ ମଧ୍ୟ ଜଳକ୍ରୀଡ଼ା ଉଦ୍ଦେଶ୍ୟରେ ଯମୁନାରେ ପ୍ରବେଶ କରି ଶ୍ରୀକୃଷ୍ଣଙ୍କୁ ପାଣି ଛାଟିବାକୁ ଲାଗିଲେ। ଗୋପୀକୃଷ୍ଣଙ୍କର ଜଳକ୍ରୀଡ଼ା ବର୍ଣ୍ଣନା ଶ୍ରୋତା ମୁମୁକ୍ଷୁ ପରୀକ୍ଷିତ ଶୁଣୁ ଶୁଣୁ ଶୁକମୁନିଙ୍କୁ ପ୍ରଶ୍ନ କଲେ, ଜାନାମ ମୁକତି ପସରା, ସେକିମ୍ପା କଲେ ପରଦାରୀ। ଶୁକମୁନି ଉତ୍ତର ଦେଉଛନ୍ତି, ଈଶ୍ୱର ଆଦିଙ୍କର ମତ, ଅଳପ ଜନେ ବିପରୀତ। ଯେ ବୁଦ୍ଧି ମନ୍ତ ସାଧୁ ଧୀର, ସେ ନ କରିବ ଏବେ ଭାର। କାରଣ ସମୁଦ୍ର ମନ୍ଥନରୁ ଜାତ ହୋଇଥିବା ବିଷ କେବଳ ଶିବ ପାନ କରିପାରନ୍ତି, ଅନ୍ୟ କାହାର ପକ୍ଷରେ ତାହା ସମ୍ଭବ ନୁହେଁ। ତେଣୁ ଶୁକମୁନି କହୁଛନ୍ତି, ଶୁଣ ରାଜନ ଭାଗବତ, ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ, ଯେଣୁ ଏ ତେଜ ବଳବନ୍ତ। ପୂର୍ବାକାଶରେ ସିନ୍ଦୂର ଫାଟିଲା। ଗୋପୀମାନେ ନିଜ ନିଜର ଗୃହକୁ ବାହୁଡ଼ି ଗଲେ। ପାଷାଣ ଥିଲା ପ୍ରାୟ ମଣି, ଗୋପାଳେ ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟାମୋହୀ, କୋଳ ନ କଲେ ତାଙ୍କୁ ଚାହିଁ। ଶ୍ରୀକୃଷ୍ଣଙ୍କ ମାୟାବଳରେ ଗୋପାଳମାନଙ୍କଠାରୁ କୌଣସି କ୍ରୋଧ, ବିରକ୍ତ କିମ୍ବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଲା ନାହିଁ। ଏହିପରି ଓଡ଼ିଆ ରାସପଞ୍ଚଧାଈର କଥାବସ୍ତୁ ଥିଲା। ଯଦି ଏହି ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।